ଦେଖନ୍ତୁ ସାଙ୍ଗମାନେ ହେଉଛି ଡିଏମ୍ ର ଗିଆ କି ଏଠି ଟ୍ରେଡିସନାଲ ଲୁକ୍ରେ ଅଛନ୍ତି, ଫଟୋ ସୁଟ୍ ପାଇଁ ଆସିଥିଲେ ବୋଧେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତମ, ଗୁଡ଼ ମର୍ଣ୍ଣିଂ ଯେଉଁଟାକି କୁହାହୁଏ। ଆଉ ସକାଳୁ ସକାଳୁ ଆଜି ଆମେ ବାହାରିଛୁ ଆମ ଲୋକେସନରୁ ପାଖାପାଖି 5-10 କିଲୋମିଟର ଡିଷ୍ଟାନ୍ସ ହବ। ହାତୀବାରୀ ଡ୍ୟାମ୍ ବୋଲି ଗୋଟେ ଡ୍ୟାମ୍ଟେ ଅଛି, ଆଉ ସେ ବହୁତ ପୁରୁଣା ଡ୍ୟାମ୍, ମାନେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଇଥିଲା ପାଖାପାଖି ଆପଣଙ୍କର 90s ରେ, ଆଉ କମ୍ପ୍ଲିଟ୍ ହେଲା ଏବେ। ମାନେ ବିଜୁ ବାବୁ ସେଟାକୁ ଶୁଭ ପକେଇଥିଲେ, ନବୀନ ପଟ୍ଟନାୟକ ତାକୁ ଉଦ୍ଘାଟନ କଲେ, ମାନେ ଠିକ୍ ଏଇ ଲାଷ୍ଟ ଟାଇମ୍ରେ, ମାନେ ଲାଷ୍ଟ ଇଲେକ୍ସନ୍ ଟାଇମ୍ରେ ଏଇ ବର୍ଷେ 2 ବର୍ଷ ହବ ଉଦ୍ଘାଟନ ହେଇଛି, ମାନେ 2020-21 ବେଳକୁ। ସୋ ଚାଲନ୍ତୁ ସାଙ୍ଗମାନେ, ଏତେ ପୁରୁଣା ଡ୍ୟାମ୍ ସେତେବେଳେ ନିର୍ମାଣ ହେଇଥିଲା, ଆଉ କ'ଣ ପାଇଁ ସେ ନିର୍ମାଣ, ମାନେ ସେ ଯେଉଁ ତିଆରି କାର୍ଯ୍ୟ ସବୁ ଅଟକିଥିଲା, କ'ଣ ହେଇଥିଲା ତାକୁ ଟିକେ ଦେଖିବା, ବୁଲିବା, ଡ୍ୟାମ୍ ବୁଲିବା। ଆଉ ଏପଟେ ଆମର ପ୍ରିନ୍ସ ଭାଇ ପୁରା ସାବଧାନ ପୋଜ୍ରେ ଠିଆ ହେଇଛନ୍ତି, ପୁରା ଡିସିପ୍ଲିନ୍ ପିଲା ଆମର, ବେଶୀ କଥା ନାହିଁ, ବାସ୍ ଡିସିପ୍ଲିନ୍। ଡିସିପ୍ଲିନ୍ଟା ମ୍ୟାଟର୍ କରେ ମଣିଷ ଜୀବନ, ଆଉ ଏପଟେ ଜଣେ ଇଏ ତ ଜନ୍ମରୁ ଭଦ୍ର, ଯେ କ'ଣ କରାଯିବ, ଆଉ ତାଙ୍କ ବିଷୟରେ କ'ଣ କହିବି ମୁଁ, ଆଉ ଖଜୁରୀ ଗଛରୁ କିଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଦେଖନ୍ତୁ ଟିକେ କେମିତି ସେ ପିଲାର ଉକୁଣି ଉକୁଣି ନା କ'ଣ ହେଇଛି, ଶଙ୍କଡ଼ା ଲାଗିଛି, କେଉଁ ଜଙ୍ଗଲ ଭିତରକୁ ପଳେଇ ଯାଇଥିଲ ବୋଧେ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଦେଖା ହବ ହାତୀବାରୀ ଡ୍ୟାମ୍ରେ। ଆଉ ଭ୍ୟୁ ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ହେଇଛି, ମାନେ ରାସ୍ତାର ଭ୍ୟୁ ଦେଖନ୍ତୁ, ମାନେ ଆମ ଲୋକାଲ ଏରିଆ କିନ୍ତୁ ଭ୍ୟୁ ଦେଖନ୍ତୁ। ଆଉ ଏଇ ଯେଉଁ ପାହାଡ଼ ଦେଖୁଛନ୍ତି ସାଙ୍ଗମାନେ, ଏଇ ପୁରା ପାହାଡ଼ ହେଉଛି, ମାନେ ସେଇ ପାହାଡ଼ରୁ ବନ୍ଧା ହେଇଛି ଡ୍ୟାମ୍, ଆଉ ଆମେ ଯାଉଛୁ ସେ ଡ୍ୟାମ୍। ହଁ, ମାନେ ଇଏ ହେଉଛି ତାର ପ୍ରକଳ୍ପର ତାଲିକା, ମାନେ କେବେ ସ୍ଟାର୍ଟ ହେଇଥିଲା, କେତେ ଦୈର୍ଘ୍ୟ ଅଛି, ତାର ଟୋଟାଲ ଡିଟେଲ ଏଇଠି ଲେଖା ହେଇଛି। ଆଉ ସାମ୍ନାରେ କେତେ ସୁନ୍ଦର ଲେଖା ହେଇ, ଦେଖନ୍ତୁ ଆମେ ସିନା ଲୋକାଲ ବୋଲିକିନା କହିଦେଉଛୁ ହାତୀବାରୀ ଡ୍ୟାମ୍, କିନ୍ତୁ ଲେଖା ହେଇଛି ଦେଖନ୍ତୁ ଦେଓବନ୍ଧ। ଦେଓବନ୍ଧ ତାର ଏକ୍ଚୁଆଲି ନାମଟା ହେଉଛି ଦେଓ, ମାନେ ଏଇଟାକୁ ଦେଓ ପ୍ରୋଜେକ୍ଟ କୁହା ହୁଏ, ୟା ନାଁରେ କଲୋନୀ ବି ଅଛି, ଦେଓ କଲୋନୀ। ଆଉ ଇଏ ହେଉଛି ସେ ଡ୍ୟାମ୍ର ପାଣି, ଯେଉଁ କେନାଲ ଯେଉଁଟା ହେଇଛି କି ଆମର ପୁରା ଟୋଟାଲ ଆମ ଲୋକାଲ କରଞ୍ଜିଆ ଏରିଆକୁ ପୁରା ପାଣି ଦେଇଛି ଏ କେନାଲ। ଆଉ ଏଇ କେନାଲରୁ ବି ମାନେ ବନ୍ୟା ହେଇଯାଇ ସେ ସାଇଡ଼୍ରେ, କାଦ୍ରିହା ପାଖାପାଖି ଗୋଟେ ଜାଗା ଅଛି ଏଠି, ସେ ଜାଗାଟା ପୁରା ବୁଡ଼ି ଯାଇଥିଲା ଏଇ ବର୍ଷ ବର୍ଷାରେ, ମାନେ ବନ୍ୟାରେ। ଆଉ ଇଏ ସେ ଡ୍ୟାମ୍ର ଗେଟ୍ ଦେଖନ୍ତୁ, ଆଉ ଆମେ ଯାଉଛୁ ପୁରା ସେ ବନ୍ଧ ଉପରକୁ, ଆଉ ଟୋଟାଲ ପୁରା ଡ୍ୟାମ୍ ଆଜି ଏକ୍ସପ୍ଲୋର ହେବ, ଚାଲନ୍ତୁ ସାଙ୍ଗମାନେ। ଆଉ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ପୁରା ଡ୍ୟାମ୍ ବ୍ରିଜ୍ ଉପରେ, ଆଉ ଭ୍ୟୁ କେତେ ସୁନ୍ଦର ହେଇଛି ଦେଖନ୍ତୁ, ଫଟୋ ସୁଟ୍ ପାଇଁ ତ ପୁରା ଜବରଦସ୍ତ ଜାଗା ଯେଉଁଟାକି କୁହାଯାଏ। ଆଉ ଆମେ ଆସିକି ପୁରା ଡ୍ୟାମ୍ ଉପରେ ପହଞ୍ଚି ଯାଇଛୁ, ଯେଉଁଟାକି ହାତୀବାରୀ ଡ୍ୟାମ୍, ଆମର ହାତୀବାରୀ ଡ୍ୟାମ୍ ଆମ ଲୋକାଲ ଏରିଆଲ୍ସ ପାଇଁ, ଆଉ ବାହାର ଲୋକଟା ପ୍ରାୟତଃ ସବୁ ଦେଓ ଡ୍ୟାମ୍ ନାମରେ ଜାଣନ୍ତି, ଦେଓବନ୍ଧ, ଆଉ ଯେମିତିକି ଲେଖା ହେଇଥିଲା ଦେଓବନ୍ଧ। ଏଇ ଯେଉଁ ଲୋକାଲ ଏଇ ଜାଗାଟାର ନାଁ ହେଉଛି ସ୍ପେଶାଲି ହାତୀବାରୀ, ତେଣୁକି ଆମେ ଏଇଟାକୁ ହାତୀବାରୀ ବୋଲି କହୁ, ଆମ ଲୋକାଲ୍ସ ଆମେ ହାତୀବାରୀ ଡ୍ୟାମ୍ କହିଦେଉ, କିନ୍ତୁ ଏଇଟା ହାତୀବାରୀ, ମାନେ ହାତୀବାରୀ ତ ନାମ, କିନ୍ତୁ ୟାର ନାମ ହେଉଛି ଦେଓବନ୍ଧ, ଆଉ ଏଇଟା ଦେଓ ପ୍ରୋଜେକ୍ଟ ନାମରେ ହିଁ କାମ ପୁରା ଚାଲିଥିଲା। ଆଉ ସାମ୍ନାରେ ଦେଖନ୍ତୁ, ଏପଟେ ଏବେ ବି ମାନେ କାମ ଚାଲିଛି, କନଷ୍ଟ୍ରକ୍ସନ୍ ଏବେ ବି ଚାଲିଛି, ସାମ୍ନାରେ ପୁରା କାମ ଚାଲିଛି। ଆଉ ସାମ୍ନାରେ ଅଛି ଏଇଟାରେ ଗେଟ୍, ଆଉ ସାମ୍ନାରେ ଯେଉଁ ପୁରା ଦେଖାଯାଉଛି ଆପଣଙ୍କୁ ଯେଉଁ ପାହାଡ଼, ଗୋଟେ ସେ ପାହାଡ଼ରୁ ଏଇଟା ଗୋଟେ ପାହାଡ଼ ଯେଉଁଟା ଆପଣଙ୍କର ବେକ୍, ଏଇଟା ଆମର ଯେଉଁଟା ଏଣ୍ଟ୍ରିଟା, ଏଇ ପାହାଡ଼ରୁ ପୁରା ଏଇ ସାମ୍ନା ପାହାଡ଼ ଯାଏ ଏଇଟା ବନ୍ଧଟାକୁ ବାନ୍ଧା ହେଇଛି ଆପଣଙ୍କର। ଯେଉଁ ସେ ସାମ୍ନା ପାହାଡ଼ ଅଛି ଆପଣ ଦେଖୁଛନ୍ତି, ସେ ସାମ୍ନା ପାହାଡ଼ରେ ଗୋଟେ ଶାଳ ଥିଲା, ଠାକୁରାଣୀ ଶାଳ, ଆଉ ସେ ଶାଳ ପାଇଁକି ହିଁ ଏ ଡ୍ୟାମ୍ଟା ହେଉନଥିଲା। କ'ଣ ପାଇଁ ନା ସେଠି ଯେତେ ଥର ବାନ୍ଧିଲେ ବନ୍ଧଟା ଭୁଷୁଡ଼ି ପଡ଼ୁଥିଲା, ଆଉ ସେ ଶାଳ ତାଙ୍କର କ'ଣ ଏମିତି ଠାକୁର ଥିଲେ, ମାନେ ସେ ଲୋକାଲ ଲୋକଙ୍କ କହିବା ଅନୁସାରେ, ମାନେ ଯେଉଁ ବି ମାନେ କଣ୍ଟ୍ରାକ୍ଟର ଆସୁ କିମ୍ବା ଯେଉଁ ବି ଇଞ୍ଜିନିୟର ଆସୁ, ଯିଏ ବି ଠେକାଦାର ଆସୁ, ମାନେ ଯେଉଁ କାମ ଚାଲିଥିଲା ଟୋଟାଲ, ମାନେ ଯିଏ ଯଦି ବେଶୀ କିଏ ଡିପ୍ଲି, ସେ ଜେସିବି ବାଲା ଥରେ ସେ ଗଛଟାକୁ ହାଣିଦେଲା, ସେ ଜେସିବି ବାଲା ଡେଥ୍ ହେଇଗଲା, ସେ ଇଞ୍ଜିନିୟର ଯିଏ ସେ ପ୍ରୋଜେକ୍ଟ ପକେଇଲା ସେ ଇଞ୍ଜିନିୟର ଡେଥ୍ ହେଇଗଲା, ମାନେ ଏଠି ବହୁତ ଲୋକ ମରିଛନ୍ତି। ଆଉ ଏମିତି ବି କୁହା ହୁଏ ଯେ ଏଠି ବଳି ବି ଦିଆହେଇଛି ବହୁତ ସାରା, ଆମେ ସାନ ଥିଲୁ ସେତେବେଳେ, ଛୋଟ ଛୋଟ ଥିଲୁ, ଆମର ଏତେ ଠିକ୍ସେ ମନେ ନାହିଁ, ଆମକୁ ବାସ୍ ଡରା ହୁଏ ଘରେ ଯେ ମାନେ ଏଠିକୁ ଗଲେ ତୋତେ ବଳି ଦେଇଦେବୁ ନେଇକି ହାତୀବାରୀ ଡ୍ୟାମ୍ରେ, ଘରେ ବାହାରିବୁନି ଖରାବେଳକୁ, ନହେଲେ ନେଇଯିବେ ଧରିକି ହାତୀବାରୀ ଡ୍ୟାମ୍ କାମ ଚାଲିଛି, ବଳି ଦେଇଦେବେ। ମାନେ କେତେ ପୁରୁଣା କଥା ଚିନ୍ତା କରନ୍ତୁ, ସେଇ ଟାଇମ୍ରୁ ଏ ପ୍ରୋଜେକ୍ଟ ଚାଲିଥିଲା। ସୋ ସାଙ୍ଗମାନେ ଦେଖନ୍ତୁ, ପୁରା ଡ୍ୟାମ୍ର ଇଏ ହେଉଛି ଗେଟ୍, ତାର ଗୋଟେ ଭ୍ୟୁ ନିଅନ୍ତୁ, ଏଇଟା ପୁରା ଗେଟ୍ ଏହାର ଡ୍ୟାମ୍ର, ଦେଖନ୍ତୁ ଡ୍ୟାମ୍ର ଭ୍ୟୁ ଦେଖନ୍ତୁ, ଗେଟ୍ର ଇଏ ହେଉଛି ଡ୍ୟାମ୍ର ଗେଟ୍, ଆଉ ପାଣି ଏଇଠୁ ହିଁ ପଡ଼ୁଛି। ଟୋଟାଲ 5ଟା ଗେଟ୍ ଅଛି, ଆଉ କେତେଟା ଗେଟ୍ ଖୋଲା ହେଇଛି ତଳକୁ ନଗଲେ ତ ଜଣାପଡ଼ିବନି, ଆମେ ସେପଟେ ବି ଯିବା, ଆଉ ଏଇପଟ ଦେଇକି ଗେଟ୍ ବନ୍ଦ ଅଛି, ଆଉ ସେପଟ ଗେଟ୍ ଗୁଡ଼ା ପ୍ରାୟତଃ ଖୋଲା ଥିବ। ଆଉ ୟାକୁ ଷ୍ଟାର୍ଟ କରିଥିଲେ, ଏଇ ଯେଉଁ ଗେଟ୍କୁ ତାକୁ ଷ୍ଟାର୍ଟ କରିଥିଲେ ଆପଣଙ୍କର ବିଜୁ ପଟ୍ଟନାୟକ ସାର୍, ମାନନୀୟ ଶ୍ରୀ ବିଜୁ ପଟ୍ଟନାୟକ ସାର୍ ଷ୍ଟାର୍ଟ କରିଥିଲେ, ଆଉ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ସିଏ ଶ୍ରୀଯୁକ୍ତ ତ ନୁହନ୍ତି, ଶ୍ରୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ସାର୍, ସିଏ ଏ ଡ୍ୟାମ୍କୁ ମାନେ ଉଦ୍ଘାଟନ କଲେ। 20-25 ବର୍ଷର ମୁଶକତରେ ଏ ଡ୍ୟାମ୍ ନିର୍ମାଣ ହୋଇଛି,
जहाँ भी हो विजु बाबू अवदान आ नवीन बाबू अवदान रु तो कम्प्लीट हो गला कहीं आम इटी लोकल ले किसी बंध ही नाला आ डेम ही नाला आ चाष कम तो लोक बहुत हईराण होते खास करी आई केनाल टोटाल करंजी आम इटी लोकाल जी अच्छी मानने जोटा कि केवझर जाए पूरा कनेक्ट हो डेम ये डेम रो मानने जो केनाल पा सो लोक तो बहुत मानने कौन कह उपकृत होती डेम रु आपटे देखु पूरा गेट रो व्यू के तौकू चली जा आपटे देखते सांग मैंने ये डेम रो गेट जोटा कि मानने जोटी की पानीटा स्टोर होरा टोटल डेम रो पानी आप कैमेरा धरल मुझे सपटे बाहरी जाए आपको पूरा तौ व्यू देखेबी आटा तो आम लोकाल डेम ये आसिक आम गाधाऊ आ पूरा व्यू देखो सांग मैंने सामनार नजारा टे देखु पूरा गच्छ गुड़ा बुड़ी जाइए सेपटे पूरा हाइट गोटे गच्छ अच्छी देखो सामनारे पूरा गच्छ भी बुड़ी जाइए सेपटे एपटे मझे गच्छ थी से गुड़ा बुड़ी जाइए पूरा मैंने सामनार लुक टिके नि पूरा पहाड़ चारिड़े आतरे पखापाखि कोड़ीटा खंडे गाँ जो गुड़ा कि मैंने तो उठीगला आपटे देखते पूरा व्यू तार गेट्र व्यू टे नहीं सांग मैंने पूरा पानी स्टोर हो सब गेट किसी खोलाई मैं आम सेपटे जा गेट को भी कतटा गेट खोलाई देखा टोटाल कतटा गेट अच्छे एक दुई तीन चार पाँच पाँचटा गेट अच्छी पाँचटू कतटा गेट खोलाई आवाज भी होगी पा पड़ार आए पूरा पा टप आठ पखापाखि आप लिखीदे देखो के गहर अच्छे से 410 फुट 410 मैंने ये जो मुझे ठिया ये तौकू पूरा 410 फुट गेहरा अच्छी पा मैंने ये पड़गले से गेट भी जो खोलाई टाणी नहीं जो पूरा पा सो देखी दिखे सांग मैंने पूरा लुक आउे देखु टूरीस्ट आरा डेम देखापी छोट छुआ दीटा भी अच्छा देखते डेम देखुं आसपटे जमी कही रहा पहाड़ यू होवल आम विजु बाबू अवदान आ श्री नवीन पट्टनायक सी प्रोजेक्ट स्टार्ट करते पुओ एंड कर आम लोकाल लोक ये प्राय तो बहुत लोक मैंने सैटिस्फाइड पिलार आज मुड ठीक नहीं देखते सांग मैंने सब दिन ब्लॉगिंग रे ये फास्ट था आज ये कहूँ यार मूड ठीक ना तो कौन करा जीवो व्यवस्था यार किसी ना मूड पाई हाँ आमती देखिले तो सांग मैंने तौर व्यू आसिक पुणी आउ थे डैम उपरे तौकू जी आम गेट को से गेट एक्सप्लोर करवा गेट केमती कौन रही पानी केतटा मानते गेट रू पड़ू आपटे देखते गोटे व्यू पिला मानकर ये पूरा मयूरभंजिया पिला देखते पूरा ट्रेडिशनल लुक अच्छा फोटो सुट पाई आसते बोधे नहीं कि हाँ पूरा पिला फोटो सुट पाई पलि आ पूरा ट्रेडिशनल लुक अच्छा देखते सांग मैंने आउ जन को देखु मानने फोटो उठेबारे से व्यस्त पिला मानकर आ पिला मैंने पूरा ट्रेडिशनल कौटी घर पिला मैंने एकावसा मैंने पूरा भितरे मैंने देखते मयूरभंज पूरा ट्रेडिशनल लुक अच्छा पिला जीन्स जैकेट अच्छी कि मयूरभंजिया पूरा जो आदिवासी सांताली ट्राइब्र जो मानने धोती ताकु पिंधिकिना मैंने पिला मैंने पूरा ठिया होती आ पूरा लुक अच्छा पिला मैंने आउ एपटे देखु आम एबली जमी तौक गेट पाक जा आईपट देखी ही गेट पाक जावाई पड़ो आपटे सामने देखते गेट रू पा पूरा बोही चली नदी एपटे देखो सांग मैंने पूरा गेट जो गेट तीन टा गेट खोलाई टोटाल एपटे गोटे गेट से गोटे गेट तीन टा टोटाल आपटे पूरा पा बही जाइए टोटाल जाइए पूरा आम पखापाखि आपणकर 30-40 किलोमीटर कवर करनाल डेम पा 30-40 किलोमीटर जाए पूरा चाष कार्य हो आ जमती कि मुझे ओबियसली जी करें तार गुण निहाती गाइबा विजु बाबू अवदान आउ माननीय श्री नवीन पट्टनायक अवदान जी की उद्घाटन करना आम मयूरभंज पखापाखि आम ये अंचल बहुत मानने चाषी को मैंने बचे आपटे एमती चाबी लगाई मुझे डेक क्रस करी आपण मानक गेट पाखु देखापी आई जी रिस्की अच्छी बट चलिक पलिवार किसी नहीं कहीं साइड में बारिकेड्स भी अच्छी चलतु गोटे सैड्र व्यू ना पूरा पाखु व्यू ना गेट रहा देखते पूरा एमती रेलिंग अच्छी दि साइड रे पूरा कभर आई है गेट आ मुझे पूरा रेलिंग रे मतलब भय भी लगुच बट किसी नहीं कहीं पूरा सेफ्टी अच्छे सेमती किसी अनसेफ भैया जगह ही ना आ देखु कैसे फोर्स पा पड़ू ये पूरा स्पीड में पा पड़ू देखो मैंने पूरा पा जा पूरा एमती तले सेपटे पापटे बाहर ये गोटे गेट पूरा सामने कतटा गेट अच्छे देखता पीछे एपटे देखु ये गोटे गेट
ଏପଟେ ବି ପାଣି ପଡ଼ୁଛି, ଆଉ ପାଣିର ଆବାଜ କେତେ ତେଜ ଅଛି ଦେଖନ୍ତୁ ସାଙ୍ଗମାନେ, ମାନେ ମୋ ଭଏସ୍ଟା ବି ଆପଣମାନଙ୍କୁ କ୍ଲିୟର୍ ଆସିବ କି ନାହିଁ ମୁଁ ତ ଏବେ ଯାଇ ଜାଣିନି, ଆସୁଥିବ ପ୍ରାୟ କାହିଁକି ନା ମାଇକ୍ ତ ଲାଗିଛି, ଯେମିତି ଆବାଜ ନିହାତି କ୍ଲିୟର୍ ଆସୁଥିବ। ଆଉ ଇଏ ଗୋଟେ ଗେଟ୍ ଦେଖନ୍ତୁ, ପୁରା ଗେଟ୍ ଦେଖିନିଅନ୍ତୁ, ପୁରା ଉପର ତଳରେ ପୁରା ଏମିତି ଗେଟ୍ ଅଛି। ଆଉ ପାଣି ଦେଖନ୍ତୁ ପୁରା ସେଠି ସାମ୍ନାରେ ନଦୀ ହେଇକି ବୁହି ଚାଲିଛି, କେତେ ସ୍ପିଡ଼ରେ ପାଣି ଯାଉଛି ଦେଖନ୍ତୁ, ପୁରା ଏଠି ଗାଧେଇଲେ ବି ମଜା ଆସିବ। ମୋତେ ତ ଗାଧେଇବାର ମୁଡ଼ ହେଇଗଲାଣି, କିନ୍ତୁ ଗାଧେଇବାଟା ମୋତେ ଲାଗୁନାହିଁ ଏଠି ସେଫ୍ ହବ ଭଳିଆ, ତଳେ ଗାଧେଇ ହବ ଉପରେ ତ ନାହିଁ, ବଟ୍ ହେଲେ ବି ଗାଧେଇବାଟା ତ ସେଫ୍ଟି ନୁହଁ। ଯେମିତିକି ଏ ତ ଆଗରେ କିନ୍ତୁ ମୁଁ ଏଠି ଆସିକି ଗାଧେଇଛି, ସେତେବେଳେ କିନ୍ତୁ ଗେଟ୍ ଫେଟ୍ ପାଣି ଛଡ଼ା ହେଇନଥିଲା, ନହେଲେ ମୁଁ ସିଓର ଆରପଟେ ନିଆଁ ମାରିଥାନ୍ତି। ଆଉ ଇଏ ହେଉଛି ପୁରା ଟୋଟାଲ୍ ଭ୍ୟୁ ଗେଟ୍ର, ଆଉ ଦେଖନ୍ତୁ ପୁରା ସାଙ୍ଗମାନେ ସେ ସାଇଡ଼୍ରୁ ଗୋଟେ ଭ୍ୟୁ ନିଅନ୍ତୁ, ସେପଟେ ପୁରା ସେମିତି ପାହାଡ଼ ରହିଛି, ଆଉ ଇଏ ପୁରା ଗେଟ୍ ରହିଛି ଏପଟେ ସବୁ। ଆଉ ଫାଇନାଲି ସାଙ୍ଗମାନେ ଦେଖନ୍ତୁ ଗେଟ୍ ବୁଲା ସରିଲା, ଆଉ ପିଲା ଆମର ବୁଲିବାଲିକି ଥକିକିନା କେମିତି ଥକିକି ବସିଛନ୍ତି ଦେଖନ୍ତୁ। ଏଠି ୱେଟିଂ ହାଉସ୍ ଗୋଟେ ଅଛି, ଯେଉଁଠି ଛାଇ ମାନେ ଛାଇ ଅଛି, ଆଉ ପିଲା ପୁରା ଥକିକି ବସିଛନ୍ତି, ଆଉ ମୁଁ ମଧ୍ୟ ପୁରା ଥକି ଯାଇଛି। ସୋ ସାଙ୍ଗମାନେ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ଯିବା ପୂର୍ବରୁ ଏତିକି କହିବି, ଆମ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍କୁ ପୁଣି ଆଉଥରେ ଯେମିତି ଗ୍ରୋ କରିବା ପାଇଁ ସାହାଯ୍ୟ କରନ୍ତୁ। ଏତିକି କହି ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।